ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଭଲ ଜାଗା କହିବି। ଏ ଜାଗା ହେଉଛି, ଏ ଜାଗା ନାଁ ହେଉଛି ଆମର ଚିଲିକା ମାଣିକପାଟଣା। ଏଠି ମା ମାଣିକପାଟଣା, ମା ମାଣିକଙ୍କ ଠାରୁ ମହାପ୍ରଭୁ ଜଗନ୍ନାଥ ଦହି ଖାଇଥିଲେ କାଞ୍ଚି ଅଭିଯାନ ସମୟରେ। ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଏ ମହାପ୍ରଭୁ, ଇଏ ହେଉଛନ୍ତି ଭାବ କୁଣ୍ଡଳେଶ୍ୱର। କେଡ଼େ ସୁନ୍ଦର ନାଁ, ଭାବ କୁଣ୍ଡଳେଶ୍ୱର। ଏଇ ମହାପ୍ରଭୁଙ୍କ ବିଷୟରେ ଏଠି ଯିଏ ପୂଜକ ଅଛନ୍ତି ତାଙ୍କରି ମୁହଁରୁ ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ। କୁହନ୍ତୁ ଆଜ୍ଞା ମହାପ୍ରଭୁଙ୍କ ବିଷୟରେ। ଭାବ କୁଣ୍ଡଳେଶ୍ୱର ପ୍ରଭୁଙ୍କ ନାମ। ଆଜ୍ଞା। ପ୍ରଭୁ ବନବାସ ସମୟରେ ରାମଚନ୍ଦ୍ର କର୍ଣ୍ଣରୁ କୁଣ୍ଡଳ ସ୍ଥାପନା କରିଥିଲେ ତ୍ରେତା ଯୁଗରେ। ଆଜ୍ଞା, ତ୍ରେତା ଯୁଗ। ଆଜ୍ଞା। ଏ କୁଣ୍ଡଳ ଥିଲା, ଏଇଠି ପୂଜା ପାଉଥିଲା। ଆଉ ଆଜ୍ଞା, ତ୍ରେତା ଯୁଗରେ ଏଇଠି ବଡ଼ ଜାଗା ଥିଲା, ଏଇଠି ମାଣିକ ଗୌଡ଼ୁଣୀ ଦହି ବିକୁଥିଲେ। ଦହି ବିକୁଥାଏ। ଏଇଟା ଗୋଟେ ବିରାଟ ସହର ଥିଲା। ଆଜ୍ଞା। ଏ ସହରରେ ମାଣିକା ଦହି ବିକ୍ରି କରେ। ଆଜ୍ଞା। ଏଇ ବାଟ ଦେଇକି ବଳରାମ ଜଗନ୍ନାଥ କାଞ୍ଚି ଅଭିଯାନ ଯିବା ସମୟରେ ଆଜ୍ଞା। ମାଣିକା ଠାରୁ ଆଜ୍ଞା। ଦହି ଆଜ୍ଞା। ଭାବ କୁଣ୍ଡଳେଶ୍ୱରଙ୍କୁ ସମର୍ପଣ କରି ଖାଇଥିଲେ। ଆଜ୍ଞା। ମୁଦି ବନ୍ଧା ଦେଇଥିଲେ ମାଣିକାକୁ, ପଇସା ନଥିଲା ତାଙ୍କ ପାଖରେ। ଆଜ୍ଞା। ମାଣିକାକୁ କହିଲେ, ତୁ ରାଜା ପଛରେ ଆସୁଛନ୍ତି, ଆଜ୍ଞା। ତାଙ୍କୁ ମୁଦ୍ରି କାଟି ଦେଇ ତୁ ପଇସା ନେଇଯିବୁ ଆଉ। ଆଜ୍ଞା। ରାଜା ଆସିକି ପହଞ୍ଚିଲେ। ଆଜ୍ଞା। ପହଞ୍ଚିବା ପରେ ମାଣିକା ସେ ମୁଦ୍ରିଟି ଦେଖେଇଲା ପ୍ରଭୁଙ୍କୁ, ରାଜାଙ୍କୁ। ଆଜ୍ଞା। କହିଲା, ଦୁଇ ଜଣ ସିପାହୀ ଦହି ଖାଇକି ମୁଦିଟି ଦେଇକି ଯାଇଛନ୍ତି, ଆପଣ ନେଇକି ମୋତେ ମୋ ପଇସା ଆଜ୍ଞା। ମୋତେ ଦିଅନ୍ତୁ। ଆଜ୍ଞା। ସେ ମୁଦ୍ରି କାଟି ଦେଖି ଆଜ୍ଞା। ରାଜା ମୋହିତ ହେଇଗଲେ, ବିମୋହିତ। ବର୍ତ୍ତମାନ ମୁଁ ଠାକୁର ରାଜା, ଏଇ ଠାକୁରକୁ ଦର୍ଶନ କରିପାରିଲିନି, ଆଜ୍ଞା। କେତେ ବଡ଼ ଭାଗ୍ୟବାନ। ଆଜ୍ଞା। ପୁଣି ତାଙ୍କର ଦହି ଦେଇ ପୁଣି ମୁଦି ବନ୍ଧା ରଖିଛୁ। ତାହେଲେ ତାହେଲେ ଏଇ ଜାଗାରେ ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ଏଇଠି କୁଣ୍ଡଳ ସ୍ଥାପନା କରି ଶିବଙ୍କୁ ପୂଜା କରିଥିଲେ। ଆଉ ଏଇ ଜାଗାରେ ଜଗନ୍ନାଥ ମହାପ୍ରଭୁ ମାଣିକ ଗୌଡ଼ୁଣୀ ଠାରୁ ଦହି ଖାଇ ସେ ବି ଏଇଠି ମହାପ୍ରଭୁଙ୍କୁ ଦହି ସମର୍ପଣ ଆଗ କରିକି ତାପରେ ଖାଇଥିଲେ। ଠିକ୍ ଅଛି ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଜାଗା, ଆଉ ନାଁ ବି ଭାବ କୁଣ୍ଡଳେଶ୍ୱର। ଭାବ ମହାପ୍ରଭୁ ମାନେ ରାମଚନ୍ଦ୍ର ଶିବ ଶଙ୍କରଙ୍କୁ ସିଏ ବି ଏଠି କୁଣ୍ଡଳରେ ଦାନ କରିକି ମାନେ ପୂଜା କରିଥିଲେ। ଆଉ ଜଗନ୍ନାଥ ମହାପ୍ରଭୁ ଏଠି ଏଇ ଜାଗାରେ ଦହି ଖାଇ ମହାପ୍ରଭୁଙ୍କୁ ଆଗ ସମର୍ପଣ କରିଥିଲେ। ଆଉ ଏଇ ଜାଗାରେ ହିଁ ମହାପ୍ରଭୁ ଦହି ଖାଇଥିଲେ, ତାର ପ୍ରମାଣ ଅଛି। ଏ ଜାଗା ନାଁ ମାଣିକପାଟଣା, ଦହିଖିଆ ବ୍ରିଜ୍ ବି ଅଛି। ଆଉ ସବୁଠାରୁ ବଡ଼ ପ୍ରମାଣ ଶ୍ରୀମନ୍ଦିର ଭିତରେ ତାର ପ୍ରମାଣ ଅଛି, ଠିକ୍ ଗରୁଡ଼ ସ୍ତମ୍ଭ ପଛପଟେ ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ାରେ ଯାଉଛନ୍ତି, ମାଣିକ ଗୌଡ଼ୁଣୀ ତାଙ୍କୁ ଦହି ଦେଉଛନ୍ତି, ତାର ସବୁଠୁ ବଡ଼ ପ୍ରମାଣ ଅଛି। ଇଏ ହେଉଛି ସତ୍ୟ, ଇଏ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ ଏଠି ଯେଉଁମାନେ ଆସୁଛନ୍ତି ପୁରୀ ଚିଲିକା ବୁଲିବା ପାଇଁ, ଦୟାକରି ଆସନ୍ତୁ। ଚିଲିକାରେ ଡଙ୍ଗାରେ ବୋଟ୍ରେ ବୁଲିଲେ ଗଲେ, ଥରୁଟିଏ ଏଠି ଆସନ୍ତୁ ଭାବ କୁଣ୍ଡଳେଶ୍ୱର ମହାପ୍ରଭୁଙ୍କ ପାଖକୁ, ଏଠୁ ଭାବ ହିଁ ପାଇବେ। ଭାବ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଭାବ ଭାବନା କୁଣ୍ଡଳେଶ୍ୱର। ପୂର୍ଣ୍ଣ ହେବ। ଆଜ୍ଞା।